ହେଇବା ଦିବା ଆଇଲାଣି। ସାଇକେଲ ଗୋଟେ ଦେଇଛ କେତେ ଥର ହେଲା ଚେନ୍ ଖସିଲାଣି ମୁଁ କେତେ ବାଟରୁ ଚାଲିକି ଆଇଲିଣି ହାଁ। ଆରେ ହେ ଆମେ ତ ଚଲେଇଲା ବେଳେ ସେମାନେ ସାଇକେଲର ଚେନ୍ ଖସୁନି, ତୁ ଚଲେଇଲା ବେଳେ ଖାଲି ସାଇକେଲର ଚେନ୍ ଖସୁ। ହଉନି ଆଉ ତମେ ଯେମିତି କହୁନା ଆଉ କୋଉ ଦିନ କୁଆଡେ ପଠେଇଲେ ହେଇନେ ସେ ଗୋଟିଏ ତ ରହିଲା, ସିଏ କଣ ଖାଇବ? ହଉ ତମ କଥା ତମେ ନିଜେ ବୁଝୁନା, ତମେ ଏତେ ଦାନ ଧର୍ମ କରି ଦେଖାଉଛ ସେ ତାର ନ ଖାଉ। ଶୁଣ ଆରେ ତୁ ଯୋଉଟା କହୁଛୁ କଣ ଠିକ କହୁଛୁ? ତା ଜାଗାରେ ଯଦି ତୁ ଥାଆନ୍ତୁ। ହଉ ଛାଡ ଏନେ ଖାଇଦେ, ଚାଲ ଯିବା ଆରି। ଭାଇ ରୁହ ରୁହ ଯାହା ହେଇଛି ଛାଡ, ମୋର ଭୁଲ ହେଇଯାଇଛି, ଚାଲ ସମସ୍ତେ ମିଶିକି ଖାଇଦବା। ଆବେ ଆବେ